ରିଲେସନଶିପରେ ଆସିବା କେବଳ ଏଇ ଅର୍ଥ ନୁହେଁ କି ସାମ୍ନାବାଲା ଆପଣ ପାଇଁ 100% ଚେଷ୍ଟା କରିବ। କେବେ କେବେ ଏମିତି ବି ସମୟ ଆସେ କି ସାମ୍ନାବାଲା ଖାଲି 30% ହିଁ ଚେଷ୍ଟା କରିପାରେ। କିଛି ବି ହେଇପାରେ, ତାଙ୍କ ପ୍ରୋବ୍ଲେମ, ତାଙ୍କ ଫ୍ୟାମିଲି ଇସ୍ୟୁ, କିଛି ବି। ଆଉ କେବେ କେବେ ସିଏ ଦୁଃଖୀ ବି ହେଇପାରେ। ଏମିତିଆ ସିଚୁଏସନ୍ରେ ରିଲେସନଶିପ୍ ଛାଡ଼ିଦେବା ପାଇଁ ଭାବିବା ଆଉ ଟେନସନ୍ ନେବା ଏସବୁ ଠିକ୍ ନୁହେଁ। ଏମିତିଆ ସିଚୁଏସନ୍ରେ ଆପଣଙ୍କର ପାର୍ଟନର୍ ସହିତ କଥା ହୁଅ, ତାଙ୍କ ପ୍ରୋବ୍ଲେମ ସଲ୍ଭ କରିବାର ଚେଷ୍ଟା କର। ତାଙ୍କୁ ଏମିତି ଫିଲ୍ କର କି ତୁମେ ଅଛ ତାଙ୍କ ପାଇଁ। ଚେଷ୍ଟା କର କି ସେ ଭଲ ଫିଲ୍ କରନ୍ତୁ। ତାଙ୍କୁ ଏମିତି ଲାଗିକି ତାଙ୍କ ପାଇଁ ବି କିଏ ଅଛି କି ଖରାପ ସମୟ ଆସିଲା ପୁଣି ବି ଆପଣ ତାଙ୍କ ହାତ ଛାଡ଼ିଲେନି। ସାଥି ସାଥି ତାଙ୍କୁ ବି ଚେଷ୍ଟା କରିବା କଥା କି ଯେବେ ପ୍ରୋବ୍ଲେମ ସଲ୍ଭ ହେଇଯାଏ ତ ଆପଣଙ୍କୁ ବି ଟାଇମ୍ ଦିଏ, ଆପଣଙ୍କୁ ବି ବୁଝେ, ଆପଣଙ୍କୁ ଆହୁରି ବେଶୀ ଭଲ ପାଏ। ଗୋଟିଏ ଲୋକ ଖାଲି କିଛି ସମୟ ପାଇଁ ହିଁ ଆପଣଙ୍କୁ ବୁଝିବେ, ତାଙ୍କର କେବେ ଲାଭ ଉଠାଇବାର ଭାବିବେନି। ଯେବେ ଦୁଇ ଜଣ ଏକା ଦୁହିଁଙ୍କୁ ଭଲ ପାଉଛ ନା, ତ ସାଥିରେ ରୁହ। ଦୁଇ ଜଣେ ଚେଷ୍ଟା କର, ଗୋଟିଏ ଜଣେ ଚେଷ୍ଟା କଲେ କିଏ ପଛେ ରହିଯିବ।